आपल्याने कशा सगळे पाहिजे आपल्याला ତାଙ୍କର ଲୋକ ଆସି ନେଇଗଲେ ଧନ୍ୟବାଦ ଯେଉଁମାନେ ସହକାର ଗାଁ ଦେଇଥିଲା ପାଖରେ ସେ ଛୁଆର ଲୋକ ଉପଯୁକ୍ତ ତାଙ୍କର ଲୋକ ରାଜି ନେଇଗଲେ ଧନ୍ୟବାଦ। ଗରମ ଭିତରେ ବହୁତ ଲୋକ ଆସିଲେଣି। ଆପଣଙ୍କ ଅନୁରୋଧ ଆପଣଙ୍କୁ ପୋଲିସ କହିକି ବାହାର କରିବାକୁ ନିଜ ମାନବତାର ଦୃଷ୍ଟି ବାହାର ଯାଏ। ଗରମ ଭିତରେ କେହି ରହନ୍ତୁ ନାହିଁ। ଅଫିସିଆଲ ସେବା ଜଣାଇଲେ କହିକି ମିଳିଆ ମିଳି ଛାଡ଼ିକି ଅନ୍ୟାନ୍ୟ ସମସ୍ତେ କରନ୍ତି। ଗରମ ବାହାର କରନ୍ତି। ଯେଉଁମାନେ ଆସିଲେ ଆପଣ ଭଲେଣ୍ଟିୟର ସାହାଯ୍ୟ କରିବା ପାଇଁ ତେଣୁ ଦୟାକରି ଗରମକୁ ସ୍ମରଣ କରନ୍ତୁ। ଗରମ ପରେ ଚାରିକୁ ଲାଗି ଯାଆନ୍ତୁ। ଯେଉଁ ଆମର ଭାଇମାନେ ଆସିଛନ୍ତି ଭଲେଣ୍ଟିୟର ଭାବରେ
ଡାହାଣ ପଟ ରସିଟା ଛାଡ଼ି ଦିଅନ୍ତୁ। ଯୋଉ ଦୁଇଟା ରସି ପଡ଼ିଛି ଡାହାଣ ପଟ ରସି ରାସ୍ତା ପଡ଼ିଥିବା ଶିକ୍ଷା ଛାଡ଼ି ଦିଅନ୍ତୁ। 아.